ସବୁଠୁ ବେକାର ବ୍ୟବସ୍ଥା। ମୁଁ ଆଉ ଜୀବନରେ କେବେ ଟିକେଟ୍ କରିବାକୁ ଆସିବିନି। ମହିଳାମାନଙ୍କ ପାଇଁ ବ୍ୟବସ୍ଥା ସ୍ୱତନ୍ତ୍ର କରାଯିବ, କାହିଁକି କରାଯାଇନି? କିଛି କରାହେଇନି, ଆମେ ଲାଇନ୍ ଦେଇକି ଆମର ଜୀବନ ବାହାରି ଗଲାଣି। ଟିକେ ପାଣି ବି କେହି ଦେଉନାହାନ୍ତି, ପଚାରୁନାହାନ୍ତି। ଆଉ ଟୋଟାଲ ଆମ ଲେଡ଼ିଜ୍ ଲାଇନ୍ ଆଗକୁ ଯାଉନି, ଯେଉଁଠିକି ସେଇଠି ଆମେ ଆଗକୁ ଯାଇଥିଲୁ ଡିସ୍କସନ ପାଇଁ, ଆମକୁ ବାଡ଼େଇକି ବିଦା କରିଦେଲେ ବାହାରକୁ। ଏତେ ଜୋରରେ ଖରା ହେଉଛି, ପାଣି ବି ଟିକେ ସ୍ପ୍ରେ କରୁନାହାନ୍ତି, କେବଳ ଜେଣ୍ଟସ୍ ସାଇଡ଼୍ରେ ସ୍ପ୍ରେ କରୁଛନ୍ତି, ବହୁତ କଷ୍ଟ ହେଉଛି। ନୀଳିମା, ଆପଣ ପ୍ରତିକ୍ରିୟା ଶୁଣିଥିଲେ ମହିଳାମାନଙ୍କର, ଯେହେତୁ ତାଙ୍କ ଭିତରେ କ୍ଷୋଭ ରହିଛି, ଯେହେତୁ ସେମାନେ ଦୀର୍ଘ ଘଣ୍ଟା ଧରି ଆସିକି ଏଠି ଲମ୍ବା ଲାଇନ୍ ଲଗାଇଛନ୍ତି, ସେମାନେ ଅପେକ୍ଷାରେ ଅଛନ୍ତି ଟିକେଟ୍ ସେମାନଙ୍କୁ କେତେବେଳେ ମିଳିବ? କିନ୍ତୁ ଯେଉଁ ବ୍ୟବସ୍ଥା ପୂର୍ବରୁ ଓସିଏ କରିବା ପାଇଁ ଘୋଷଣା ମଧ୍ୟ କରିଥିଲା ଯେ ମହିଳାମାନଙ୍କ ପାଇଁ 2 କାଉଣ୍ଟର ସ୍ୱତନ୍ତ୍ର କରାଯିବ, ତାହା ମଧ୍ୟ କୋଟେ କୋଠି ଦେଖାଯାଇପାରୁନାହିଁ ଏବଂ ସବୁ କାଉଣ୍ଟରକୁ କମନ୍ କରିଦିଆଯାଇଛି। ଏ ଦେଖୁଥିବେ ଏଠି କିଛି ପୋଲିସ ବାହିନୀ ଅଛନ୍ତି, ସେ ମଧ୍ୟ କିଛି ପାଣି ବୋତଲ ମଧ୍ୟ ଆଣିଛନ୍ତି ଏବଂ ଯେଉଁମାନଙ୍କୁ ଶୋଷ ଲାଗୁଛି ତାଙ୍କୁ ପଚାରି ପଚାରିକି ମଧ୍ୟ ପାଣି ଦେଉଛନ୍ତି ଏବଂ ସେ ପାଣି ମଧ୍ୟ ଯେଉଁମାନେ ମହିଳାମାନେ ଖାସ କରିକି ଯେଉଁମାନେ ଲମ୍ବା ଲାଇନ୍ ଲଗାଇଛନ୍ତି ତାଙ୍କୁ ମଧ୍ୟ ସେ ପାଣି ବଢ଼ୁଛନ୍ତି। ଅର୍ଥାତ୍ ଓସିଏ ପକ୍ଷରୁ ଯେପରି ଭାବରେ ବ୍ୟାପକ ବ୍ୟବସ୍ଥା କରାଯିବା କଥା ଖାସ କରିକି ମହିଳାମାନଙ୍କ ପାଇଁ, ତାହା କୋର୍ଟ ନା କୋଠି ସଠିକ୍ ଭାବରେ ଏଠି ଦେଖାଯାଉ ନାହିଁ। କିନ୍ତୁ ପୋଲିସ ବାହିନୀ କୋର୍ଟ ନା କୋଠି ଏଥିପ୍ରତି ସ୍ୱତନ୍ତ୍ର ମଧ୍ୟ ଧ୍ୟାନ ଦେଉଛି ଏବଂ ସେ ନିଜସ୍ୱ ଯେହେତୁ ଦମକଳ ଗାଡ଼ିକୁ ଏଠି ଆସିକି ମୁତୟନ କରୁଛି, ଯେଉଁ ଦମକଳ ଗାଡ଼ି ଆସିକି ଲୋକମାନଙ୍କ ଉପରେ ପାଣି ସ୍ପ୍ରେ କରୁଛି, ତା ସହିତ କିଛି ପୋଲିସ ବାହିନୀ ନିଜେ ଆସିକି ମଧ୍ୟ ସେମାନେ ନିଜେ ପାଣି ବୋତଲ ମଧ୍ୟ ବାଣୁଛନ୍ତି। ଆହୁରି କିଛି ଅଛନ୍ତି? ମ୍ୟାଡ଼ାମ କେଉଁଠୁ ଆସୁଛନ୍ତି ଆପଣ? ଆମେ ଆସୁଛୁ ବିଡ଼ାନାସିରୁ। ପୁରା ପାଣି ଆପଣଙ୍କ ଉପରେ ପଡ଼ୁଛି, ପୁରା 100 ତାତି ପୁରା। ସେଇଥିପାଇଁ ଟିକେଟ୍ ନେବେ ଆପଣ? ଟିକେଟ୍ ଆମେ 2 ନେବୁ। କେଉଁ ଟିକେଟ୍ ଟିକେଟ୍ ନେବେ? ଏ ନେବୁ, ମିଡ଼ିୟମ୍ଟା ନେବୁ। କେବେ ମ୍ୟାଚ୍ ଦେଖିଥିଲେ? ବାରବାଟ ନା ଫାର୍ଷ୍ଟ ଟାଇମ୍ ଦେଖିଲେ? ନା, ଫାର୍ଷ୍ଟ ଟାଇମ୍ ଦେଖିଲି।